ଦୁଇରୁ ଅଢ଼େଇ ମାସ ଅଛି। ମାର୍ଚ୍ଚ 22 ରାଜବୀର ସେକେଣ୍ଡ ବର୍ଥରେ ମୁଁ ହାତ ଜୋରିକିରି ଅନୁରୋଧ କରୁଛି ସେ ସେକେଣ୍ଡ ବର୍ଥରେ ଆଗରେ ରାଜବୀରକୁ ଜିନ୍ ଥେରାପି ଦରକାର। ପ୍ଲିଜ୍ ସମସ୍ତେ ମିଶିକିରି ମୋ ପୁଅର ଜୀବନ ବଞ୍ଚାଇ ଦିଅନ୍ତୁ। ସମସ୍ତ ପ୍ୟାରେଣ୍ଟସ୍କୁ କହୁଛି, ସମସ୍ତ ଓଡ଼ିଶାର ମାଆକୁ କହୁଛି, ପ୍ଲିଜ୍ କେତେ କଷ୍ଟ ହେଉଥିବ ଭାବନ୍ତୁ, ଗୋଟେ ମାଆକୁ ପ୍ରତ୍ୟେକ ମୁହୂର୍ତ୍ତ ମୋ ପୁଅ ମରୁଛି, ନା ବଞ୍ଚିପାରୁଛି ନା ମରିପାରୁଛି। ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ ପ୍ଲିଜ୍। ଏ ନ୍ୟୁଜ୍ର ମାଧ୍ୟମରେ ଓଡ଼ିଶାର ସମସ୍ତ ପଲିଟିସିଆନ୍ସ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କୁ ହାତ ଜୋରି ଅନୁରୋଧ କରୁଛି, ପ୍ଲିଜ୍ ମୋ ପୁଅକୁ କିଛି କିଛି ଦାନ ଦେଇକି ବଞ୍ଚାଇ ଦିଅ। ତମେ ବି କୁହ, ମୁଁ ମା ପାଖରେ ରହିବାକୁ ଚାହେଁ, ମୋତେ ବଞ୍ଚାଅ ସମସ୍ତେ ମିଶିକିରି, ମୋତେ ଜିନ୍ ଥେରାପି ଦରକାର କୁହ ବଞ୍ଚିବା ପାଇଁ। ଗୋଟେ ମା କେବେ ତା ଛୁଆ ବିନା ବଞ୍ଚିପାରେନି। ରାଜବୀର ଆପଣ ସମସ୍ତ ଛୁଆ ଭାବିକିରି ରାଜବୀରକୁ ହେଲ୍ପ କରନ୍ତୁ ପ୍ଲିଜ୍। ରାଜବୀର ତମେ ବି କୁହ, ମୁଁ ମା ପାଖରେ ରହିବାକୁ ଚାହେଁ, ମୋତେ ବଞ୍ଚାଅ ସମସ୍ତେ ମିଶିକିରି, ମୋତେ ଜିନ୍ ଥେରାପି ଦରକାର କୁହ ବଞ୍ଚିବା ପାଇଁ। ରାଜବୀର ଆମେ ତାର ପିଲାବେଳକୁ ବହୁତ ଚିକିତ୍ସା କଲା ପରେ ଜଣାପଡ଼ିଛି ଯେ ତାକୁ ଏତେ ବଡ଼ ବିରଳ ରୋଗ ହେଇଛି ଯେ ସେଇ ରୋଗରେ ମ୍ୟାକ୍ସିମମ୍ ଲାଇଫ୍ 2.5-3 ବର୍ଷ ପର୍ଯ୍ୟନ୍ତ। ଆଉ ମାନେ ବହୁତ ଦିନ ହେଲା କ୍ରାଉଡ୍ ଫଣ୍ଡିଂ କରୁଛୁ କିନ୍ତୁ 16 କୋଟି ଟଙ୍କା ଆରେଞ୍ଜ ହେଇପାରୁନି। ଆଉ ଆମ ପାଖରେ 2-2.5 ମାସ ଅଛି। ମାର୍ଚ୍ଚ 22 ରାଜବୀର ସେକେଣ୍ଡ ବର୍ଥରେ ମୁଁ ହାତ ଜୋରିକିରି ଅନୁରୋଧ କରୁଛି ସେ ସେକେଣ୍ଡ ବର୍ଥରେ ଆଗରେ ରାଜବୀରକୁ ଜିନ୍ ଥେରାପି ଦରକାର। ପ୍ଲିଜ୍ ସମସ୍ତେ ମିଶିକିରି ମୋ ପୁଅର ଜୀବନ ବଞ୍ଚାଇ ଦିଅନ୍ତୁ। ସମସ୍ତ ପ୍ୟାରେଣ୍ଟସ୍କୁ କହୁଛି, ସମସ୍ତ ଓଡ଼ିଶାର ମାଆକୁ କହୁଛି, ପ୍ଲିଜ୍ କେତେ କଷ୍ଟ ହେଉଥିବ ଭାବନ୍ତୁ, ଗୋଟେ ମାଆକୁ ପ୍ରତ୍ୟେକ ମୁହୂର୍ତ୍ତ ମୋ ପୁଅ ମରୁଛି, ନା ବଞ୍ଚିପାରୁଛି ନା ମରିପାରୁଛି। ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ ପ୍ଲିଜ୍। ଏ ନ୍ୟୁଜ୍ର ମାଧ୍ୟମରେ ଓଡ଼ିଶାର ସମସ୍ତ ପଲିଟିସିଆନ୍ସ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କୁ ହାତ ଜୋରି ଅନୁରୋଧ କରୁଛି, ପ୍ଲିଜ୍ ମୋ ପୁଅକୁ କିଛି କିଛି ଦାନ ଦେଇକି ବଞ୍ଚାଇ ଦିଏ। ହଁ, ବହୁତ ପରିତାପର ବିଷୟ, ବହୁତ ଦୁଃଖର ବିଷୟ। ଆଜି ହେଲ୍ପଫୁଲି ଫାଉଣ୍ଡେସନ ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱରରୁ ଯେଉଁ ଆସିଛି ଭୁବନେଶ୍ୱର କେବଳ ରାଜବୀର ପାଇଁ ଏବଂ ରାଜବୀରର ବାପା ମା' ମୁହଁରେ ହସ ଫୁଟାଇବା ପାଇଁ କିଞ୍ଚିତ ମାତ୍ରାରେ ପ୍ରୟାସ କରିଛି। କାରଣ ଯେଉଁ 50,000 ଟଙ୍କା ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଯେଉଁ ପ୍ରଦାନ କଲୁ, ଏଇଟା ଯଥେଷ୍ଟ ନୁହେଁ, କିଛି ବି ନୁହେଁ ଏଇଟା। ତେଣୁ ଏଇଟା ସେତେବେଳେ ସମ୍ଭବ ହେବ, ରାଜବୀର ଯେଉଁ ତା'ର ଇଞ୍ଜେକ୍ସନ୍ ଦରକାର 16 କୋଟି ଟଙ୍କାର, ସେଇଟା ସେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ଯେତେବେଳେ ସହଯୋଗ ସହାୟତାର ହାତ ବଢ଼ିବେ। 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯଦି 4 ଟଙ୍କା 4 ଟଙ୍କା କରିକି ସେମାନେ ସହଯୋଗର ହାତ ବଢ଼େଇବେ ନା, ନିଶ୍ଚିତ ରାଜବୀର ସଫଳ ହୋଇଯିବ ଆଉ ରାଜବୀରକୁ ସେ ଇଞ୍ଜେକ୍ସନ୍ଟା ମିଳିପାରିବ। ଆଉ ତା'ର ଆପଣମାନେ ଦେଖିପାରୁଥିବେ ପଛପଟେ ରାଜବୀରର ବାପା ମାଆ କେମିତି ଲୁହ ଗଡ଼ଉଛନ୍ତି ଏବଂ ରାଜବୀର ବି କେଉଁ କଣ୍ଡିସନ୍ରେ ଅଛି। ତେଣୁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସଂଗଠନ ହେଲ୍ପଫୁଲି ଫାଉଣ୍ଡେସନ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପ୍ଲିଜ୍ ରାଜବୀର ପାଇଁ ସହାୟତାର ହାତ ବଢ଼ାନ୍ତୁ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ତେଣୁ ଆସନ୍ତୁ, ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଏବଂ ସମସ୍ତେ ରାଜବୀରକୁ ତା ମୁହଁରେ ହସ ଫୁଟାଇବା ପାଇଁ, ରାଜବୀରର ଜୀବନ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇ ତାଙ୍କ ପରିବାରରେ ଟିକେ ଖୁସି ଫେରାଇ ଆଣିବା ପ୍ରୟାସ କରିବା।